ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଅପଡେଟ୍ ଓଡ଼ିଶାକୁ। ତ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ଆଜି ରାତିରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ, ଟୋଟାଲ ଲୁନା ଏକ୍ଲିପ୍ସ ଦେଖାଯିବାର ଏକ ଅଦ୍ଭୁତ ଖବର ରହିଛି। ଏହି ଘଟଣାକୁ ଲୋକ ବ୍ୟାପକ ଭାବେ ରକ୍ତ ଚନ୍ଦ୍ର ବା ବ୍ଲଡ୍ ମୁନ୍ ବୋଲି ଜାଣନ୍ତି। ମାର୍ଚ୍ଚ 3, 2026 ମଙ୍ଗଳବାର ଏହି ପୂର୍ଣ୍ଣ ଚନ୍ଦ୍ର ହେବ, ଯାହାର ଭାରତରେ ବିଶେଷ ଭାବେ ଦେଖାଯିବାର ସୂଚନା ଦେଇଛି। ଏହା ଏକ ଗର୍ଭ ପୂର୍ଣ୍ଣ ଗ୍ରହଣ, ଯେଉଁଥିରେ ଚନ୍ଦ୍ରମା ମାଗ୍ନିଚ୍ୟୁଡ୍ 1155 ରହିବ। ଫଳରେ ଚନ୍ଦ୍ର ଗାଢ଼ା ଲାଲ ରଙ୍ଗର ଦେଖାଯିବ। ଏହି ଗ୍ରହଣ ଭାରତ, ପୂର୍ବ ଏସିଆ, ଅଷ୍ଟ୍ରେଲିଆ ଓ ଆମେରିକା ବିଭିନ୍ନ ଅଞ୍ଚଳରେ ଦୃଶ୍ୟମାନ ହେବ। ଭାରତରେ ଏହି ଗ୍ରହଣ ସମୟସୂଚୀ ଭାରତୀୟ ମାନବ ସମୟ ଅନୁଯାୟୀ ହେଉଛି: ଗ୍ରହଣ ଆରମ୍ଭ ହେବ ଦିନ 3:20 ପିଏମରେ, ପୂର୍ଣ୍ଣତା ଆରମ୍ଭ ହେବ 4:34 ପିଏମ, ପୂର୍ଣ୍ଣତା ଶେଷ ହେବ 5:33 ପିଏମ ଏବଂ ଗ୍ରହଣ ପୂର୍ଣ୍ଣ ଶେଷ ହେବା ସମୟ ହେଉଛି 6:48 ପିଏମରେ। ପୂର୍ଣ୍ଣତା ଅବଧି ପ୍ରାୟ 59 ମିନିଟ ରହିବ। ଏହା ଏକ ଗଭୀର ଓ ଆକର୍ଷଣୀୟ ଦୃଶ୍ୟ ରହିବ, କିନ୍ତୁ ଭାରତରେ ପ୍ରଥମ ଭାଗ ଦିନକାଳୀନ ସମୟରେ ଦେଖାଯାଉଥିବା ବେଳେ ଦେଖାଯିବ ନାହିଁ, କାରଣ ସେତେବେଳେ ଚନ୍ଦ୍ରମା ପୂର୍ବ ଦିଗରେ ଉଠିଥିବା ନଥାଏ। ଚନ୍ଦ୍ରରେ ଚନ୍ଦ୍ରମା ସମୟରେ ଉଠିଥିବା ସମୟରେ ଗ୍ରହଣ ଶେଷ ଭାଗ ଦେଖାଯିବ। ଓଡ଼ିଶାରେ ଏହି ଗ୍ରହଣ ବିଶେଷ ଭାବେ ଦେଖାଯିବ। ଭୁବନେଶ୍ୱର ଓ ଅନ୍ୟ ସ୍ଥାନରେ ଚନ୍ଦ୍ରମା ଉଠିବା ସମୟ ପ୍ରାୟ 5:51 ପିଏମ ରହିବ। ସେଠାରେ ଗ୍ରହଣ ପାର୍ଶ୍ୱ ଫେଜ୍ ପାର୍ସିଆଲ୍ ଲୁନାର ଏକ୍ଲିପ୍ସ ଦେଖାଯିବ, ଯାହା ପ୍ରାୟ 5:34 ପିଏମରୁ ଆରମ୍ଭ ହୋଇ 7:53 ପିଏମ ମଧ୍ୟରେ ଚାଲିବ। ଅନ୍ୟ ଅନେକ ସ୍ଥାନରେ ଚନ୍ଦ୍ରମା ଉଠିବା ବେଳକୁ ଗ୍ରହଣ ପୂର୍ଣ୍ଣତା ଶେଷ ହୋଇସାରିଥିବ। ତେଣୁ ରକ୍ତ ରଙ୍ଗର ଚନ୍ଦ୍ରମା ସନ୍ଧ୍ୟା 6ଟା ଆଖପାଖରେ ଦେଖାଯିବ। ଓଡ଼ିଶା ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳରେ ଏହା ଅଧିକ ସ୍ପଷ୍ଟ ଭାବେ ଦେଖାଯିବ। ଉତ୍ତର-ପୂର୍ବ ଭାରତ ଓ ଆଣ୍ଡାମାନ ନିକୋବରରେ ପୂର୍ଣ୍ଣତା ଶେଷ ଭାଗ ଦେଖାଯିବ, କିନ୍ତୁ ଓଡ଼ିଶା ମୁଖ୍ୟ ପାର୍ଶ୍ୱ ଓ ଶେଷ ଫେଜ୍ ଦୃଶ୍ୟମାନ ହେବ। ଏହି ଗ୍ରହଣରେ ଚନ୍ଦ୍ରମା କାହିଁକି ଲାଲ ଦେଖାଯାଏ? ଯେତେବେଳେ ଚନ୍ଦ୍ରମା ପୃଥିବୀ ଛାୟାରେ ପୂରା ପଡ଼ିଯାଏ, ସୂର୍ଯ୍ୟର ଆଲୋକ ପୃଥିବୀର ବାୟୁମଣ୍ଡଳ ମଧ୍ୟରେ ବଙ୍କା ହୋଇ ଚନ୍ଦ୍ରମାକୁ ପହଞ୍ଚେ। ସେହି ଆଲୋକରେ ନୀଳ ବା ବାଇଗଣୀ ରଙ୍ଗ ଅଧିକ ବିକ୍ଷିପ୍ତ ହୋଇଥାଏ। କେବଳ ଲାଲ ଓ କମଳା ରଙ୍ଗ ରହିଥାଏ, ତେଣୁ ଏହାକୁ ରକ୍ତ ଚନ୍ଦ୍ରମା କୁହାଯାଏ। ଏହାର ଗଭୀରତା ନିର୍ଭର କରେ ବାୟୁମଣ୍ଡଳ ଧୂଳି, ଧୂଆଁ ଓ ଜଳୀୟ ବାଷ୍ପ ଉପରେ। ଯଦି ବାୟୁମଣ୍ଡଳ ପରିଷ୍କାର ଥାଏ, ତେବେ ଗାଢ଼ା ଲାଲ ଦେଖାଯାଏ ଅଥବା କମଳା ରଙ୍ଗ ରଙ୍ଗ ଦେଖାଯାଇପାରେ। ଓଡ଼ିଶାରେ ଏହା ଦେଖାଯିବା ପାଇଁ ସର୍ବୋତ୍ତମ ସ୍ଥାନ ହେଉଛି ଖୋଲା ଆକାଶ ଥିବା ଜାଗା, ଯେପରି ଛାତ ଉପର, ମଠ ମନ୍ଦିର ପରିସର କିମ୍ବା ଗ୍ରାମ ଅଞ୍ଚଳ ଯେଉଁଠାରେ ଆଲୋକ ପ୍ରଦୂଷଣ କମ୍। ବାଇନୋଜ କିମ୍ବା ଛୋଟ ଟେଲିସ୍କୋପ ବ୍ୟବହାର କଲେ ଅଧିକ ସ୍ପଷ୍ଟ ଦେଖାଯିବ। ଫଟୋ ଉଠାଇବାକୁ ଚାହୁଁଥିଲେ ଟ୍ରାଇପୋଡ୍ ସହ କ୍ୟାମେରା ରଖନ୍ତୁ ଓ ଲମ୍ବା ଏକ୍ସପୋଜର 1.5 ସେକେଣ୍ଡରେ ଦିଅନ୍ତୁ, ଯାହା ଦେଖିବା ପାଇଁ କୌଣସି ବିଶେଷ ସୁରକ୍ଷା ଆବଶ୍ୟକ ନାହିଁ, କାରଣ ଏହା ସୌର ସଂଗ୍ରହକାରୀ ନୁହେଁ। ଆଖିରେ ସିଧାସଳଖ ଦେଖାଯାଇପାରିବେ। ତ ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।